ବର୍ତ୍ତମାନ ସୁଦ୍ଧା ଚାଷୀମାନେ ଧାନ ଦେଇପାରୁନା, ତା ଟୋକା ଅଲରେଡ଼ି ଲାପ୍ସ କରିଗଲା। ମୁଁ ଦେଇଛି 39 କ୍ୱିଣ୍ଟାଲ, ମୋର 39 କ୍ୱିଣ୍ଟାଲ ଆଜ୍ଞା ଆସିଛି। ଆଜ୍ଞା ମୋର ଆଉ 2 ଦିନ ମାତ୍ର ଅଛି, ଲେପ୍ସ ହେଇଯିବ। ମୋର ଆଜ୍ଞା ହେଇକି 36 କ୍ୱିଣ୍ଟାଲ କେତେ କିଲୋ ଅଛି। ମୁଁ ଆତ୍ମହତ୍ୟା କରିମି ଏଇଟା କଥା ଦେଉଛି ସମସ୍ତଙ୍କ ସରକାର। ଉପକୂଳରେ ଏବେ ଚାଷୀମାନେ ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ସବୁ ସରକାରଙ୍କ କଳରେ ଫିକ୍ସ ହେଉଛି, ତାହେଲେ କିଣିଲା ବେଳକୁ କ'ଣ ଅସୁବିଧା ହେଉଛି? ଦୁଃଖର ବିଷୟ, ଏଠି ପ୍ରଶାସନ ଏବଂ କିଛି ଆମ ଦଳର ବି କିଛି ନେତା ଏକ ବାଟ ମାରଣା କରିଛନ୍ତି। ନିରାଟ ସତ୍ୟ ବିଧାୟକ ଯିଏ ବିଜେଡିର ପ୍ରୋତ୍ସାହନରେ ତାଙ୍କ ପ୍ରତିନିଧି ଏ ଦୁର୍ନୀତି କରୁଛନ୍ତି, ଏ ତ ସାଂଘାତିକ ଅଭିଯୋଗ। ନିଶ୍ଚିନ୍ତ ଏଥିପାଇଁ ଦାୟୀ କାହାକୁ ଆପଣ କରିବେ? ଦାୟୀ ସରକାର ପ୍ରଶାସନ। ଇଏ କେବଳ ଚାଷୀଙ୍କୁ ଲୁଟିବା, ଚାଷୀଙ୍କୁ ଶୋଷିବା, ଇଏ ହଉଛି ତାଙ୍କର କାମ। ରାଜ୍ୟ ସରକାରଙ୍କର ଯୋଉ ଦଲାଲ ମାନଙ୍କ ମାଧ୍ୟମରେ ଚାଷୀମାନଙ୍କୁ ବାଧ୍ୟ କରୁଛନ୍ତି ଧାନ ବିକ୍ରି କରିବା ପାଇଁ। ଭଦ୍ରକର ଇଚ୍ଛାପୁର ଦେଖନ୍ତୁ, ମହାପଞ୍ଚାୟତ ଉପକୂଳରେ ବି ଧାନ ଉଠା ଯନ୍ତ୍ରଣା। ରବିବାର ରାତି 8ଟାରେ।